ଅବାଗିଆ ଝିଅ କିଓ ସିଧା ହାଇୱା ଟ୍ରକ୍ ଭଳିଆ ମାରି ଆସୁଛ ଧକ୍କା ହେଇ ପଳେଇ ଯାଉଛ କଣ ତମକୁ ଦେଖା ଯାଉନି ତମେ କଣ ଅନ୍ଧ କି ନାଇଁ ବାବୁ ଅନ୍ଧ ସମାଜର କୁଶ୍ଚିତ ମଣିଷ ମାନେ ଆଖି ଥାଉ ଥାଉ ମୋତେ ଅନ୍ଧ ସଜାଇ ଦେଇଛନ୍ତି କଥା କହିଲି ବାବୁ ମୁଁ ଟିକେ ଅନ୍ୟମନସ୍କ ଥିଲି ସେଇଥିପାଇଁ ଶୁଣ କିଛି ନ ଭାବିଲେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିଥାନ୍ତି ବାବୁ ଯାହାକୁ ମରଣ ହାତ ଠାରି ଡାକୁଛି ଯାହା କପାଳେ ଦୁଃଖ ଲେଖାଇଛି ତା ସହିତ ଆପଣ କି କଥା ହେବେ ବାବୁ ମତେ ଯାହା ଲାଗୁଛି ତମେ କୌଣସି ଏକ ବିଷମ ପରିସ୍ଥିତିରେ ପଡିଛ ପରିସ୍ଥିତି ମୋତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛି ବାବୁ ପରିସ୍ଥିତି ମୋତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ଆତ୍ମହତ୍ୟା କରିବ ହେଇ ଆମ ଗାଁ ରାଧା ମାଉସୀ କହୁଥିଲା ଆତ୍ମହତ୍ୟା କରିବା ମହାପାପ ଆଉ ଯିଏ ଆତ୍ମହତ୍ୟା କରିବ ନା ସେ ନର୍କଗାମୀ ହବ ଆଚ୍ଛା କହିଲ ତୁମେ କଣ ପାଇଁ ଆତ୍ମହତ୍ୟା କରିବାକୁ ଚାହୁଁଛ ବାବୁ ପିଲାଟି ଦିନରୁ ବାପା ମାଆକୁ ହରେଇଲି ଆଉ ରହିଲା ଭାଇ ଭାବିଥିଲି ତା ସୁଖ ଦୁଃଖରେ ଜୀବନ କାଟିଦେବି ହେଲେ ବାବୁ ମୋ ଭାଇ ମୋ ପାଇଁ ଭଗାରୀ ସାଜିଲା କେଇଟା ଟଙ୍କା ପାଇଁ ସେ ମୋତେ ଗୋଟେ କଂସାଇ ହାତରେ ବାହା କରିବାକୁ ବସିଛି ଆପଣ କହିଲେ ବାବୁ ମୁଁ କେମିତି ତା କଥା ରାଜି ହେବି କେମିତି ରାଜି ତାହେଲେ ଏବେ ତମେ କଣ କରିବ ନଈକୁ ଗଲେ କୁମ୍ଭୀର ଜଗିଛି କୂଳକୁ ଗଲେ ବାଘ ଜଗିଛି এই ପରିସ୍ଥିତିରେ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କିଛି ଆତ୍ମହତ୍ୟା କରିବନି ଆମ ଗାଁ ରାଧା ମାଉସୀ କହୁଥିଲା ଆତ୍ମହତ୍ୟା କରିବା ଲୋକ ଠାରୁ ଆତ୍ମହତ୍ୟା କଥା ଶୁଣି ନ ବଞ୍ଚେଇବା ଲୋକକୁ ଅନେକ ପାପ ଲାଗିବ ନାଇଁ ମୁଁ ସେ ପାପ କରିପାରିବି ନାଇଁ ତମକୁ କେମିତି ବଞ୍ଚିବାକୁ ପଡିବ ନିଶ୍ଚୟ ବଞ୍ଚିବାକୁ ବାବୁ ପାରିବ ତମେ ମୋ ହାତରେ ଶଙ୍ଖା ମଥରେ ସିନ୍ଦୁର ଟିକେ ଦେଇପାରିବ ଇଏ କେଡ଼େ ଅବାଗିଆ ଝିଅ କିଓ ସିଧା ଚିହ୍ନା ନାହିଁ ଜଣା ନାହିଁ ମଥାରେ ସିନ୍ଦୁର ହାତରେ ଶଙ୍ଖା ନାଇଁ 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 ମୁଁ ଜମା ପାରିବିନି କାହିଁକି ପାରିବନି ପାରିବ ଏତେ ଲମ୍ବା ଲମ୍ବା ଭାଷଣ କଣ ପାଇଁ ଦଉଥିଲ ତମେ ପ୍ରତ୍ୟେକ ଦିନ ସମ୍ବାଦରେ ବାହାରୁଥିବା ନିଛୁକ ସତ୍ୟ ଉପରେ ଆଧାରିତ ଝିଟିପିଟ କୋହେଲ ସାମ୍ବାଦିକ ସୌର ମହାପାତ୍ର ଏମିତି ଗୋଟିଏ ଗୋଟିଏ କାହାଣୀ ମୋ ସମ୍ବାଦରେ ସ୍ଥାନ ଦେଇଥାଏ ଓହୋ ତମେ ତାହେଲେ ଜଣେ ସାମ୍ବାଦିକ ପ୍ରତ୍ୟେକଟି ଘଟଣା ଆମେ ଲୋକମାନଙ୍କ ପାଖରେ ପ୍ରଥମେ ପହଞ୍ଚାଇଥାଉ ଆମେ ଜଣେ ଜଣେ ମାଧ୍ୟମ ତା ଛଡ଼ା ଆତ୍ମହତ୍ୟା କରୁଥିବା ଗୋଟେ ଝିଅର ଜୀବନ ବଞ୍ଚାଇ ତମେ ଯୋଉ ମହାନ କାମ କରିଛ ତୁମେ ସମାଜରେ ଉଦାହରଣ ହୋଇଯିବ ଯାଅ ଯେତେ ଶୀଘ୍ର ପାରୁଛ ଏ ଝିଅକୁ ବିବାହ କରିନିଅ ନାଇଁ ବାବୁ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଘରେ ମୋର ବାପା ଅଛନ୍ତି ଭାଇ ଅଛନ୍ତି ସେମାନଙ୍କୁ ନ ଜଣେ ମୁଁ ଏତେ ବଡ ନିଷ୍ପତ୍ତି ନେଇପାରିବିନି ନାଇଁ ମୁଁ ନେଇପାରିବି କିନ୍ତୁ ସେମାନଙ୍କ ଉତ୍ତର ଉପରେ ନିର୍ଭର କରୁନି ଝିଅର ଜୀବନ ଯାଅ ଯେତେ ଶୀଘ୍ର ପାରୁଛ ଝିଅକୁ ବିବାହ କରିନିଅ ନାଇଁ ବାବୁ ଶୁଣ ଟିକେ ତୁମେ ଏଇଠି ଅପେକ୍ଷା କର ମୁଁ ଆସୁଛି ଆରେ ଆସ ବାବୁ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆରେ ଆସ ପରା କହୁଛି ଏଇ ନିଅ ମୁଁ ଆଣିଥିବା ମାଙ୍କ ସିନ୍ଦୁର ଆଉ ଶଙ୍ଖା ପିନ୍ଧେଇ ତୁମେ ଝିଅକୁ ବିବାହ କର ଏଇ ନିଅ ଶୁଣ କୁଆଡେ ଚାଲି ଯାଉଛ